ନମସ୍କାର। ଆଜି ଆମେ ଜଣେ ଏଭଳି ପ୍ରାଚୀନ ଚିନ୍ତନାୟକଙ୍କ ବିଷୟରେ ଆଲୋଚନା କରିବା, ଯାହାଙ୍କର ଶକ୍ତି, ଜ୍ଞାନ ଏବଂ ଜୀବନକୁ ନେଇଥିବା ବିଚାର ଆଜିର ଯୁଗରେ ବି ଆଶ୍ଚର୍ଯ୍ୟଜନକ ଭାବେ ସତେଜ ଲାଗେ। ଆସନ୍ତୁ, ଏହାକୁ ଆହୁରି ଭଲ ଭାବେ ବୁଝିବା। ତାଙ୍କୁ କେବଳ ଜଣେ ରଣନୀତିଜ୍ଞ କହିଦେଲେ ଠିକ୍ ହେବନି। ସେ ଥିଲେ ଜଣେ ମହାନ ଶିକ୍ଷକ, ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଭଳି ଜଣେ ସାଧାରଣ ବାଳକକୁ ସମ୍ରାଟ କରି ଗଢ଼ି ତୋଳିଥିଲେ। ସତ କହିବାକୁ ଗଲେ, ସେ ଥିଲେ ପ୍ରକୃତ ଅର୍ଥରେ ଜଣେ କିଙ୍ଗ ମେକର। ହଁ, ଏଇଟା ହିଁ ତ ସବୁଠୁ ବଡ଼ ପ୍ରଶ୍ନ। ଏତେ ହଜାରେ ବର୍ଷ ତଳର କଥା ଆଜିର ଏହି ଜଟିଳ ଦୁନିଆରେ କେମିତି କାମରେ ଆସିବ? ଚାଲନ୍ତୁ, ଏଇ ପ୍ରଶ୍ନର ଉତ୍ତର ଖୋଜିବାକୁ ଟିକେ ଗଭୀରକୁ ଯିବା। ଚାଣକ୍ୟଙ୍କ ବିଚାରକୁ ଠିକ୍ ଭାବେ ବୁଝିବାକୁ ହେଲେ ଆମକୁ ପ୍ରଥମେ ସେହି ସଙ୍କଟମୟ ସମୟକୁ ଫେରିବାକୁ ପଡ଼ିବ, ଯେଉଁଠୁ ତାଙ୍କର ହିଁ କ୍ରାନ୍ତିକାରୀ ଚିନ୍ତାଧାରାର ଜନ୍ମ ହୋଇଥିଲା। କଳ୍ପନା କରନ୍ତୁ ତ, ସେ ସମୟଟା କେମିତି ଥିବ। ପୁରା ଦେଶ ଛୋଟ ଛୋଟ ରାଜ୍ୟରେ ବାଣ୍ଟି ହୋଇଯାଇଛି। ଚାରିଆଡ଼େ ଖାଲି ଲଢ଼େଇ ଆଉ ଅଶାନ୍ତି। ଆଉ ଠିକ୍ ଏତିକିବେଳେ ବାହାରୁ ମାସିଡୋନର ଆଲେକ୍ଜାଣ୍ଡରଙ୍କ ଭଳି ଶକ୍ତିଶାଳୀ ଶତ୍ରୁର ଆକ୍ରମଣର ଭୟ। ଏମିତି ଏକ ସଙ୍କଟମୟ ପରିସ୍ଥିତି ହିଁ ଚାଣକ୍ୟଙ୍କ କ୍ରାନ୍ତିକାରୀ ବିଚାର ପାଇଁ ବାଟ ତିଆରି କରିଥିଲା। ଏହି ସବୁ ବିଶୃଙ୍ଖଳାର ମୁକାବିଲା ପାଇଁ ଚାଣକ୍ୟ ଗୋଟିଏ ନୂଆ କଥା କହିଲେ, ରାଜ୍ୟ। ତାଙ୍କର କହିବା କଥା ଥିଲା, ଲୋକଙ୍କର ପ୍ରଥମ ଭକ୍ତି କୌଣସି ଧର୍ମ କିମ୍ବା ଗୋଷ୍ଠୀ ପାଇଁ ନୁହେଁ, ବରଂ ନିଜ ଦେଶ ପାଇଁ ହେବା ଦରକାର। ଏହା ଥିଲା ଏକ ଅଖଣ୍ଡ ରାଷ୍ଟ୍ରର ପରିକଳ୍ପନା, ଯାହା ସେତେବେଳେ କେହି ଭାବି ବି ନଥିଲେ। କିନ୍ତୁ କଥା ହେଉଛି, ଏହି ଅଖଣ୍ଡ ରାଷ୍ଟ୍ର ଗଢ଼ାଯିବ କେମିତି? ତାକୁ ଶକ୍ତିଶାଳୀ କରାଯିବ କେମିତି? ଏହାର ପୂରା ବ୍ଲୁପ୍ରିଣ୍ଟ ସେ ତାଙ୍କର ମହାନ ଗ୍ରନ୍ଥ ଅର୍ଥଶାସ୍ତ୍ରରେ ଦେଇଛନ୍ତି। ଏହା କେବଳ ଗୋଟେ ବହି ନୁହେଁ, ବରଂ ରାଜ୍ୟ ଚଳାଇବାର ଏକ ସମ୍ପୂର୍ଣ୍ଣ ଗାଇଡ୍ ବୁକ୍। ଜାଣନ୍ତି, ଚାଣକ୍ୟ ରାଜ୍ୟକୁ ଗୋଟିଏ ଶରୀର ସହିତ ତୁଳନା କରିଥିଲେ ଆଉ କହିଥିଲେ, ତାର ସାତଟା ମୁଖ୍ୟ ଅଙ୍ଗ ଅଛି। ସ୍ୱାମୀ ବା ରାଜା ହେଉଛନ୍ତି ରାଜ୍ୟର ମୁଣ୍ଡ। ଅମାତ୍ୟ ବା ମନ୍ତ୍ରୀମାନେ ହେଉଛନ୍ତି ରାଜ୍ୟର ଆଖି। ସେହିପରି ଜନପଦ, ଦୁର୍ଗ, କୋଷ, ସେନା ଆଉ ମିତ୍ର ରାଷ୍ଟ୍ରମାନେ ହେଉଛନ୍ତି ବାକି ଅଙ୍ଗ। ଠିକ୍ ଯେମିତି ଶରୀରର ସବୁ ଅଙ୍ଗ ଏକାଠି କାମ କଲେ ଶରୀର ସୁସ୍ଥ ରୁହେ, ସେମିତି ଏହି ସାତୋଟି ଜିନିଷ ଠିକ୍ଠାକ୍ ଚାଲିଲେ ହିଁ ରାଜ୍ୟ ମଜବୁତ ହୁଏ। ବିଦେଶ ନୀତି ପାଇଁ ଚାଣକ୍ୟଙ୍କର ଚାରୋଟି ଫର୍ମୁଲା ଥିଲା। ପ୍ରଥମେ ସାମ୍, ମାନେ ଶାନ୍ତିରେ କଥାବାର୍ତ୍ତା କରି ସମାଧାନ କର। ଯଦି ସେଥିରେ କାମ ନ ହେଲା, ତେବେ ଦାମ, ଅର୍ଥାତ୍ କିଛି ଆର୍ଥିକ ଲାଭ ଦେଖେଇ ମନେଇବାକୁ ଚେଷ୍ଟା କର। ସେଥିରେ ବି ନହେଲେ, ତାପରେ ଆସେ ଦଣ୍ଡ, ଅର୍ଥାତ୍ ବଳ ପ୍ରୟୋଗ। ଆଉ ସବୁଠୁ ଶେଷ ଅସ୍ତ୍ର ହେଉଛି ଭେଦ, ଶତ୍ରୁ ଭିତରେ ଫାଟ ସୃଷ୍ଟି କରିଦିଅ। ଏହି ଗୋଟିଏ ଲାଇନ୍ ତାଙ୍କର ପୂରା ଚିନ୍ତାଧାରାକୁ ବୁଝାଇ ଦେଉଛି। ଚାଣକ୍ୟ କୌଣସି ଭାବନା ଉପରେ ଯାଉନଥିଲେ। ସେ ଥିଲେ ପୂରାପରି ପ୍ରାକ୍ଟିକାଲ। ତାଙ୍କର ସିଧା କଥା ଥିଲା, ଯୁଦ୍ଧ ସେତେବେଳେ କର ଯେତେବେଳେ ଜିତିବାର ସମ୍ଭାବନା 100% ଥାଏ। ଚାଣକ୍ୟ କେବଳ ରାଜନୀତି କଥା କହିନାହାନ୍ତି। ଆମ ଭଳି ସାଧାରଣ ଲୋକଙ୍କ ପାଇଁ, ଆମ ଦୈନନ୍ଦିନ ଜୀବନ ପାଇଁ ବି ସେ ଅନେକ ମୂଲ୍ୟବାନ କଥା କହିଯାଇଛନ୍ତି, ଯାହା ତାଙ୍କର ଚାଣକ୍ୟ ନୀତି ବହିରେ ଅଛି। ଏହି କଥାଟା ଆଜି ବି ଆମ ସମସ୍ତଙ୍କ ପାଇଁ କେତେ ବଡ଼ ପ୍ରେରଣା, ଭାବନ୍ତୁ ତ! ଏହାର ସିଧା ଅର୍ଥ ହେଲା, ଯଦି ମନରେ ଦୃଢ଼ ଇଚ୍ଛା ଅଛି ଆଉ ନିରନ୍ତର ଚେଷ୍ଟା ଜାରି ରହିଛି, ତେବେ କିଛି ବି ଅସମ୍ଭବ ନୁହେଁ। ଲକ୍ଷ୍ୟ ଯେତେ ବି କଷ୍ଟ ହେଉନା କାହିଁକି, ଦୃଢ଼ ସଂକଳ୍ପ ଥିଲେ ସବୁକିଛି ସମ୍ଭବ। ଚାଣକ୍ୟଙ୍କ ପାଇଁ ଖାଲି ବହି ପଢ଼ିଦେଲେ କେହି ଜ୍ଞାନୀ ହୋଇଯାଏ ନା। ସେ ନିଜ ବୁଦ୍ଧି ଆଉ ବିବେକକୁ ସବୁଠୁ ଅଧିକ ଗୁରୁତ୍ୱ ଦେଉଥିଲେ। ସେ କହୁଥିଲେ, ଯଦି ଜଣେ ନିଜ ବୁଦ୍ଧି ଖଟାଉନି, ତେବେ ଦୁନିଆର ସବୁ ଶାସ୍ତ୍ର ତା ପାଇଁ ଅଦରକାରୀ। ହଁ, ଏଠାରେ ଗୋଟିଏ କଥା ମନେ ରଖିବା ନିହାତି ଦରକାର। ଚାଣକ୍ୟ ତାଙ୍କ ସମୟର ମଣିଷ ଥିଲେ। ତେଣୁ ତାଙ୍କର କିଛି କଥା, ଖାସ୍ କରି ମହିଳାମାନଙ୍କ ବିଷୟରେ, ଆଜି ଆମକୁ ଭୁଲ ଲାଗିପାରେ। ସେ ତାଙ୍କ ସମୟର ସାମାଜିକ ଚିନ୍ତାଧାରାରୁ ସମ୍ପୂର୍ଣ୍ଣ ଭାବେ ବାହାରି ପାରିନଥିଲେ। ତେଣୁ ତାଙ୍କ କଥାକୁ ସେହି ସମୟର ପରିପ୍ରେକ୍ଷୀରେ ହିଁ ବୁଝିବା ଉଚିତ। ଚାଲନ୍ତୁ, ଏବେ ଆମ ଆଲୋଚନାର ଶେଷ ଭାଗକୁ ଯିବା। ଦେଖିବା, ଚାଣକ୍ୟଙ୍କର ହଜାର ହଜାର ବର୍ଷ ତଳର କଥା ଆଜିର ଦୁନିଆରେ କେମିତି ପ୍ରତିଫଳିତ ହେଉଛି। ଆଜି ଆମେ ଯେଉଁ ଶିକ୍ଷା ବ୍ୟବସ୍ଥା କଥା କହୁଛୁ, ଚାଣକ୍ୟ ସେ ବିଷୟରେ ବହୁତ ଆଗରୁ କହିଯାଇଥିଲେ। ସେ ସବୁବେଳେ କହୁଥିଲେ ଯେ ଶିକ୍ଷା କେବଳ ବହି ଭିତରେ ସୀମିତ ନ ରହି ପ୍ରାକ୍ଟିକାଲ ହେବା ଦରକାର। ଆଉ ଚରିତ୍ର ଗଠନ ଉପରେ ସେ ବହୁତ ଜୋର ଦେଉଥିଲେ। ଆଜି ଆମେ ଯାହାକୁ ଭୋକେଶନାଲ ଟ୍ରେନିଂ, ଏଥିକ୍ସ ଆଉ କ୍ରିଟିକାଲ ଥିଙ୍କିଂ କହୁଛୁ, ସେସବୁ ତାଙ୍କ ଚିନ୍ତାଧାରାରେ ଥିଲା। ଆଜିର ଆନ୍ତର୍ଜାତୀୟ ରାଜନୀତିରେ ମଧ୍ୟ ଚାଣକ୍ୟଙ୍କର ଛାପ ପୂରା ସ୍ପଷ୍ଟ। ତାଙ୍କର ଗୋଟେ ପ୍ରସିଦ୍ଧ ମଣ୍ଡଳ ତତ୍ତ୍ୱ ଥିଲା, ଯାହାର ଅର୍ଥ ହେଲା, ତମ ପଡ଼ୋଶୀ ହିଁ ତମର ସମ୍ଭାବ୍ୟ ପ୍ରତିଦ୍ୱନ୍ଦ୍ୱୀ, ତେଣୁ ତାର ପଡ଼ୋଶୀ ସହ ବନ୍ଧୁତା କର। ଆଜି ବି ଦୁନିଆର ବଡ଼ ବଡ଼ ଦେଶ ଏହି ନୀତିକୁ ମାନୁଛନ୍ତି। ସେହିପରି ଆର୍ଥିକ ସହଯୋଗ ଆଉ ଏକ ଶକ୍ତିଶାଳୀ ସେନା ରଖିବା, ଏସବୁ ଆଜି ବି ପ୍ରତିଟି ଦେଶର ବୈଦେଶିକ ନୀତିର ମୂଳଦୁଆ। ତେବେ ଶେଷରେ ଗୋଟିଏ ପ୍ରଶ୍ନ ଉପରେ ଚିନ୍ତା କରିବା। ଚାଣକ୍ୟଙ୍କ ଚିନ୍ତାଧାରାରେ ଗୋଟେ ପଟେ ଥିଲା କଠୋର ବାସ୍ତବତା ଆଉ ଅନ୍ୟ ପଟେ ଥିଲା ଗଭୀର ଜ୍ଞାନ। ଆଜିର ଏହି ଜଟିଳ ଦୁନିଆରେ ଆଗକୁ ବଢ଼ିବା ପାଇଁ କ'ଣ ଏହି ଦୁଇଟି ଜିନିଷର ସନ୍ତୁଳନ ସବୁଠୁ ଅଧିକ ଜରୁରୀ ନୁହେଁ କି? ଏହି ପ୍ରଶ୍ନଟି ସହିତ ଆଜିର ଆଲୋଚନା ଏଇଠି ଶେଷ କରୁଛି।